ନମସ୍କାର ଭକ୍ତଗଣ, welcome to S M Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ତିନୋଟି ଅଳେଇଚ ସାହାଯ୍ୟରେ ଆପଣମାନେ କିପରି ଜଣେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହା ହେଉଛି ଏକ ସହଜ ସରଳ ବଶୀକରଣ ବିଧି, ଯାହା ସାହାଯ୍ୟରେ ଆପଣମାନେ ଭଲ ପାଉଥିବା ଝିଅ ବା ପୁଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ଯଦି ତାକୁ ବାହା ହେବା ପାଇଁ ମନେ ମନେ ଯୋଜନା କରିଥିବେ, ତେବେ ନିଶ୍ଚିନ୍ତ ଭାବେ ବାହା ମଧ୍ୟ ହୋଇପାରିବେ। କିନ୍ତୁ ବିଧିଟି କହିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆପଣମାନଙ୍କୁ ସେ ଆପଣମାନେ ସେ ଝିଅ ବା ପୁଅକୁ ସବୁଦିନ ପାଇଁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ବିଧିଟିକୁ କରିବେ ଏବଂ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ଯଦି ବିଧିଟିକୁ ଆପଣ କରୁଛନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ପରେ ଆପଣମାନେ ମୋ ଦୋଷ ଦେବେ ନାହିଁ କି ସାର୍, ଆପଣ କହିଲେ, ଆମେ ବିଧିଟି କଲୁ, ସେ ଝିଅ ବର୍ତ୍ତମାନ ଆମ କତୁରୁ ଯାଉନାହିଁ, ଆମେ କ'ଣ କରିବୁ? ସେଥିପାଇଁ ଧ୍ୟାନର ସହିତ ଏ ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ତେବେ ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ ଯେକୌଣସି ସମୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ନିଜର ଡାହାଣ ହାତରେ ତିନି ଗୋଟି ଅଳେଇଚ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବା। ଭଗବାନ କୃଷ୍ଣଙ୍କର ନାମ, ଓମ୍ ନମଃ ଭଗବତେ ବାସୁଦେବା। ମନେ ରଖିଲେ? ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ଯେଉଁ ଅଳେଇଚଟି ନିଜର ଡାହାଣ ହାତରେ ଧରିଥିବେ, ସେହି ଅଳେଇଚଟିକୁ ନିଜ ଶରୀରରେ 11 ଥର ସ୍ପର୍ଶ କରନ୍ତୁ ଏବଂ ସେହି ଅଳେଇଚଟିକୁ ଆପଣମାନେ ସେହିଦିନ, ଅର୍ଥାତ୍ ମଙ୍ଗଳବାର ଦିନ, ଏମିତି ଜାଗାରେ ଲୁଚେଇକି ରଖନ୍ତୁ କି ଆପଣଙ୍କ ଛଡ଼ା ସେ ଅଳେଇଚ ଅନ୍ୟ କୌଣସି ଲୋକ ଯେପରି ନ ଦେଖିପାରେ। ଏବଂ ବୁଧବାର ଦିନ ସକାଳୁ ଯେଉଁ ତିନୋଟି ଅଳେଇଚରେ ଆପଣମାନେ ଏହି ବିଧିଟି କରିଥିବେ, ସେହି ତିନୋଟି ଅଳେଇଚରୁ ଗୋଟିଏ ଅଳେଇଚକୁ ଗୁଣ୍ଡ କରିଦିଅନ୍ତୁ ଏବଂ ଏକ ପିଇବା ପାଣି କିମ୍ବା ଖାଇବା ଜିନିଷ, ପିଇବା ଜିନିଷ, ଯେକୌଣସି ଜିନିଷରେ ସେ ଝିଅକୁ ଆପଣମାନେ ଏହି ଅଳେଇଚଟି ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କର ଏହି ଅଳେଇଚଟି ଖାଇବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ପ୍ରଥମ ଥରରେ ଆପଣମାନଙ୍କର ଏହି ବିଧିଟି କାମ କରୁନାହିଁ, ତେବେ ଆପଣମାନେ ଏହି ବିଧିଟିକୁ ତିନୋଟି ମଙ୍ଗଳବାର କରନ୍ତୁ। ତିନୋଟି ମଙ୍ଗଳବାର ଯଦି ଏହି ବିଧିଟି କରୁଛନ୍ତି, ସେ ଝିଅ ବା ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ କଥାରେ ଉଠ୍ ବସ୍ ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଏ ଭିଡ଼ିଓରେ ଯେଉଁ ମୋବାଇଲ୍ ନମ୍ବରଟି ଦେଖାଯାଉଛି, ସେଇ ମୋବାଇଲ୍ ନମ୍ବରରେ ଫୋନ୍ କରି ନିଶ୍ଚିନ୍ତ ଜଣାଇ ପାରିବେ। ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହିଲୁ। ନମସ୍କାର, ଜୟ ଜଗନ୍ନାଥ।